ଏହା ହେଉଛି 2015 ଜାନୁଆରୀ ମାସ 20 ଘଟଣା। ସେଦିନ ସରୋଜ ବାବୁ ଆଉ ତାଙ୍କ ସ୍ତ୍ରୀ ନିଜ ପୁତୁରାର ବାହାଘର କାମ ସାରି ରାତି 10 ନୟାଗଡ଼ରୁ ଭଞ୍ଜନଗର କାର୍ରେ ଯିବା ପାଇଁ ବାହାରିଥିଲେ। ପରଦିନ ଅଫିସରେ ଜରୁରୀ କାମ ଥିବାରୁ ରାତି ସୁଦ୍ଧା ତାଙ୍କୁ ଭଞ୍ଜନଗରରେ ପହଞ୍ଚିବାର ଥିଲା। ଡ୍ରାଇଭର କାର୍ଟିକୁ ବାହାର କଲା ଓ ସରୋଜ ବାବୁ ତାଙ୍କ ସ୍ତ୍ରୀ ବନ୍ଧୁବାନ୍ଧବଙ୍କ ଠାରୁ ବିଦାୟ ନେଇ ନୟାଗଡ଼ ଟାଉନରୁ ବାହାରିଥିଲେ। ସେହି ବର୍ଷ ଅତ୍ୟଧିକ ଶୀତ ପଡ଼ିଥିବାରୁ ରାସ୍ତାଘାଟ ବହୁତ ଶୂନଶାନ ଲାଗୁଥିଲା, ତେଣୁ ସେଦିନ ଫାଙ୍କା ରାସ୍ତାରେ ଡ୍ରାଇଭର ଗାଡ଼ିଟିକୁ ଅତି ଦ୍ରୁତ ଗତିରେ ଆଗକୁ ବଢ଼ାଉଥିଲା। ସରୋଜ ବାବୁ କିନ୍ତୁ ଡ୍ରାଇଭରକୁ ବାଟରେ ଏକ ଡେଞ୍ଜର ପଏଣ୍ଟ ଅଛି ବୋଲି ସତର୍କ କରାଇ ଦେଇଥିଲେ। ସେ କହିଥିଲେ କି କିଛି କିଲୋମିଟର ଦୂରରେ ଏକ ଟର୍ଣ୍ଣିଂ ଅଛି ଓ କିଛି ମାସ ବ୍ୟବଧାନରେ ସେଠି କିଛି ନା କିଛି ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଅତି କମ୍ରେ ଗୋଟିଏ କିମ୍ବା ଦୁଇଟି ମୁଣ୍ଡ ସେଠାରେ ନିଶ୍ଚିତ ଯାଉଛି। ଏକଥା ଶୁଣି ଡ୍ରାଇଭର ମଧ୍ୟ ସତର୍କ ହୋଇଯାଇଥିଲା। ସେହି ଡେଞ୍ଜର ପଏଣ୍ଟ ଯେତିକି ପାଖେଇ ଆସୁଥିଲା, ଡ୍ରାଇଭର ଓ ସରୋଜ ବାବୁଙ୍କର ତାକୁ ନେଇ ଆଲୋଚନା ସେତିକି ବଢ଼ିବାରେ ଲାଗିଥିଲା। କାରଣ ସେଠାରେ ଏତେ ଦୁର୍ଘଟଣା ହେବାର କାରଣ କ'ଣ ହୋଇପାରେ ଆଜି ଯାଏଁ କାହାକୁ ଜଣାନଥିଲା। ସେଠାର ସ୍ଥାନୀୟ ଲୋକମାନେ କୁହନ୍ତି କି ଟର୍ଣ୍ଣିଂ ପାଖରେ ଥିବା ବଡ଼ ବଡ଼ ଗଛରେ ଏକ ପ୍ରେତାତ୍ମା ରୁହେ, ସେ ସେହି ଆକ୍ସିଡେଣ୍ଟଗୁଡ଼ିକ ଘଟାଇଥାଏ। ତେଣୁ ପ୍ରଶାସନର ଅନୁମତି ନେଇ କିଛି ମାସ ପୂର୍ବେ ସେହି ଗଛକୁ କଟାଯାଇଥିଲା, କିନ୍ତୁ ତାପରେ ମଧ୍ୟ ସେହି ଜାଗାରେ ଆକ୍ସିଡେଣ୍ଟ ହେବା କମିନାହିଁ। ସରୋଜ ବାବୁ କିନ୍ତୁ ଗୋଟିଏ କଥା ବୁଝିପାରୁନଥିଲେ, ଯଦି ଭୂତ ଅଛି ତେବେ ସାଇକେଲ ଏବଂ ଚାଲିକି ଯାଉଥିବା ଲୋକମାନଙ୍କୁ କାହିଁ ସେ ଭୂତ କିଛି କରୁନାହିଁ, କେବଳ ଗାଡ଼ି ଆକ୍ସିଡେଣ୍ଟ କାହିଁ ସେଠାରେ ହେଉଛି। ସେ ଯାହା ହେଉ, ଆମେ ଟିକେ ସତର୍କ ହୋଇ ସେ ପଏଣ୍ଟକୁ ପାର ହୋଇଗଲେ ଗଲା ବୋଲି ସରୋଜ ବାବୁ ଡ୍ରାଇଭରକୁ କହିଥିଲେ। ୟା ଭିତରେ ଡେଞ୍ଜର ଟର୍ଣ୍ଣିଂଟି ପାଖେଇ ଆସୁଥାଏ, ଆଉ ମାତ୍ର ଅଧ କିଲୋମିଟର ରାସ୍ତା। ଗାଡ଼ି ଭିତରେ ସରୋଜ ବାବୁ ଏବଂ ତାଙ୍କ ସ୍ତ୍ରୀ ସତର୍କ ହୋଇଯାଇଥିଲେ। ଡ୍ରାଇଭର ମଧ୍ୟ ଗାଡ଼ିର ହେଡ଼ଲାଇଟ୍କୁ ଦୂରକୁ ପକାଇ ଡ୍ରାଇଭିଂ କରୁଥିଲା। ହଠାତ୍ ସେ କାର୍ଟି ଟର୍ଣ୍ଣିଂରେ ବୁଲିଲା ବେଳେ ସରୋଜ ବାବୁ ତାଙ୍କ ସ୍ତ୍ରୀ ଏବଂ ସେ ଡ୍ରାଇଭର ଆଗରେ ଗୋଟିଏ ସ୍ତ୍ରୀ ଲୋକକୁ ଧଳା ଶାଢ଼ୀ ପିନ୍ଧି ଠିଆ ହୋଇଥିବାର ଦେଖିଥିଲେ। ଡ୍ରାଇଭର ଗାଡ଼ିଟିକୁ କାବୁ ନ କରିପାରି କିଛି ଦୂରରେ ଥିବା ଏକ ଆମ୍ବ ଗଛରେ ଜୋରରେ ନିପିଟି ଦେଇଥିଲା। ୟା ଭିତରେ 30 ବିତି ସାରିଥାଏ। ସେଦିନ ଦୁର୍ଘଟଣାରେ ଡ୍ରାଇଭରର ସ୍ପଟ୍ ଡେଥ୍ ହୋଇଯାଇଥିଲା। ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ସରୋଜ ବାବୁ ତାଙ୍କ ସ୍ତ୍ରୀଙ୍କର ସେ ପର୍ଯ୍ୟନ୍ତ ସେନ୍ସ ଆସିନଥିଲା। ବଡ଼ ଭାଇ ମନୋଜ ବାବୁ ବାହୁନି କାନ୍ଦୁଥିଲେ, ଯେତେ ମନା କଲେ ମଧ୍ୟ ତୁ କ'ଣ ପାଇଁ ସେ ରାତିରେ ଯାଉଥିଲେ ସରୋଜ କହି ମୁଣ୍ଡ ପିଟୁଥିଲେ ମନୋଜ ବାବୁ। ପ୍ରାୟ 36 ପରେ ଆଗ ପଛ ହୋଇ ସେନ୍ସ ଆସିଥିଲା ସରୋଜ ବାବୁ ଓ ତାଙ୍କ ସ୍ତ୍ରୀଙ୍କୁ। ପୁରା ସୁସ୍ଥ ହୋଇ ଘରକୁ ଫେରିବା ପରେ ପୋଲିସ ତାଙ୍କୁ ସବୁ ପଚରା ଉଚରା କରିଥିଲା, ଆକ୍ସିଡେଣ୍ଟ ବିଷୟରେ ଓ ଡ୍ରାଇଭର ବିଷୟରେ। ସରୋଜ ବାବୁ ତାଙ୍କ ସ୍ତ୍ରୀ ପୋଲିସକୁ ସବୁ ସତ କଥା କହିଥିଲେ। ନିଜ ଆଖିରେ ସେ ଓ ତାଙ୍କ ସ୍ତ୍ରୀ ଦୂରରେ ଏକ ଭୂତ ଦେଖିଛନ୍ତି ବୋଲି ଦୃଢ଼ ଭାବେ କହିଥିଲେ। ପୋଲିସ ସରୋଜ ବାବୁଙ୍କୁ ଭୂତ ଦେଖିଥିବା ନିର୍ଦ୍ଦିଷ୍ଟ ଜାଗାଟାକୁ ଦେଖାଇବା ପାଇଁ କହିଥିଲେ। ପୋଲିସ ଟିମ୍ ଏବଂ ସରୋଜ ବାବୁ ଦିନବେଳେ ସେହି ଦୁର୍ଘଟଣା ଘଟିଥିବା ଜାଗାକୁ ଯାଇଥିଲେ। ସରୋଜ ବାବୁ ଭୂତ ଦେଖିଥିବା ଜାଗାକୁ ଆଙ୍ଗୁଳି ଦେଖାଇଥିଲେ, ହେଲେ ଇଏ କ'ଣ? ସେଦିନ ରାତିରେ ଯାହାକୁ ସେମାନେ ଭୂତ ବୋଲି ଭାବି ଚିତ୍କାର କରିଥିଲେ ତାହା ପ୍ରକୃତରେ ଏକ ବିଜ୍ଞାପନ ହୋର୍ଡିଂ ଥିଲା। ହୋର୍ଡିଂରେ ଥିବା ବଡ଼ ସ୍ତ୍ରୀ ଲୋକର ଫଟୋଟି ରାତିରେ କାର୍ର ହେଡ଼ଲାଇଟ୍ ପଡ଼ିଲେ ଭୂତ ପରି ଦିଶୁଥିଲା। ସେଦିନ ଅକାରଣରେ ସେହି ନିରୀହ ଡ୍ରାଇଭରର ଜୀବନ ଚାଲିଯାଇଥିଲା। ପ୍ରକୃତ କାରଣ ସାମ୍ନାକୁ ଆସିବା ପରେ ସେ ହୋର୍ଡିଂଟିକୁ ଭାଙ୍ଗି ଦିଆଯାଇଥିଲା। ପୋଲିସର ଇନ୍ଭେଷ୍ଟିଗେସନରୁ ଜଣାପଡ଼ିଥିଲା କି ସେଠାରେ ଘଟିଥିବା ସବୁ ଆକ୍ସିଡେଣ୍ଟଗୁଡ଼ିକ କେବଳ ନୂଆକରି ସେ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କଠାରେ ହିଁ ଘଟିଛି। ଟର୍ଣ୍ଣିଂରେ ବୁଲିଲା ବେଳେ ସେମାନଙ୍କ ହେଡ଼ଲାଇଟ୍ ସେ ହୋର୍ଡିଂରେ ଥିବା ମହିଳା ଉପରେ ପଡ଼େ ଏବଂ ସେମାନେ ତାକୁ ଭୂତ ବୋଲି ଭାବି ନିଅନ୍ତି ଏବଂ ନିଜ ଗାଡ଼ିରୁ ନିୟନ୍ତ୍ରଣ ହରାଇ ଦିଅନ୍ତି। ନିୟନ୍ତ୍ରଣ ହରାଇବା ପରେ ସେମାନଙ୍କ ଗାଡ଼ି ଯାଇ ସାମ୍ନାରେ ଥିବା ଗଛରେ ପିଟି ହୋଇଯାଏ। ସବୁବେଳେ ଆମ ଆଖି ଯାହା ଦେଖେ ତାହା ସବୁବେଳେ ସତ ହୋଇନଥାଏ, ବେଳେବେଳେ ଆମ ଆଖି ମଧ୍ୟ ଧୋକା ଖାଇଯାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।